ନମସ୍କାର, ସତ୍ୟ କାଲ ଆଦାବ, ଶୁଣୁଛନ୍ତି 91.9 ସାର୍ଥକ ଏଫ୍ଏମ୍, ଏଥର ଜମିଲା, ମୁଁ ଅଛି ବିନ୍ଦାସ ଭାଇ, ଆର୍ଜେ ମଳେ। ଶୁଣିବା ସହିତ ଆପଣ ଦେଖୁଛନ୍ତି ବର୍ତ୍ତମାନ 91.9 ସାର୍ଥକ ଏଫ୍ଏମ୍ର ଫେସବୁକ୍ ପେଜ୍ରେ। ମୁଁ ଅଛି ଆଣ୍ଡ ମୋ ସହିତ ଅଛନ୍ତି ଚୁଲବୁଲି ସିଙ୍ଗର ଲୋପା ମୁଦ୍ରା। ନମସ୍କାର, ଶୋକୁ ସ୍ୱାଗତ। ନମସ୍କାର, କେମିତି ଅଛ? ବହୁତ ବଢିଆ ଅଛି। ଖାଇ ପିଇକି ଆସିଛ? ନିହାତି। କ'ଣ ଖାଇଲ? ପିଠା ଖାଇଥିଲି। ମୁଁ ଭାବିଥିଲି ଆଜି କିଛି ଚିକେନ ଫିକେନ ବୋଧେ ଖାଇଥିବି। କ'ଣ? ନାଇଁ, ଆଜି ଶନିବାର। ମୁଁ ଖାଇ। ଓ, ମନଟା ଦୁଃଖ ହେଇଗଲା। ବାକି ଆପଣ ବି ଶନିବାରଟା ମାନନ୍ତୁ। ଆଉ କୋଉ ଗୀତ ଗାଇଲ? ହଁ, ଅଲରେଡି ଗୋଟେ ଗାଇସାରିଲେଣି, ଆଉ ଗୋଟେ ଗାଇବାକୁ ଅଛି। ଆହୁରି ଗୋଟେ ଗାଇବାକୁ ଅଛି। ତେବେ ଲୋପାଙ୍କ କଣ୍ଠରୁ ତ ଆପଣମାନେ ଗୀତ ଶୁଣୁଛନ୍ତି, ତ ନିହାତି ଭଲ ଲାଗୁଥିବ ଆପଣଙ୍କୁ, ଆଉ ଭଲ ପାଇବା ବି ଦେଇଛନ୍ତି। ଗୋଟିଏ କଥା ଆପଣ ଜାଣିନାହାନ୍ତି ଲୋପାଙ୍କ ବିଷୟରେ, ଲୋପା ଯେମିତି ଗୀତ ଭଲ ଗାଆନ୍ତି, ଲୋପା ଖାଇବା ବି ବଢ଼ିଆ ପ୍ରସ୍ତୁତ କରନ୍ତି। ଯେ ଲୋପା କ'ଣ ଭଲ ପ୍ରିପାରେସନ କ'ଣ କର ତମେ? ନା, ଆକ୍ଚୁଆଲି ବହୁତ ଭଲ କହିପାରିବିନି, ବଟ୍ ଗୋଟେ ଦୁଇଟା ଆଇଟମ୍ ଅଛି ଯେଉଁଟାକି ବହୁତ ଭଲ ବନାଏ। ମୁଁ ଚିକେନ ବିରିୟାନୀ ଟିକେ ଭଲ ବନାଏ। ଆଜି 12 ଶନିବାର, ନହେଲେ ତମ ଘରକୁ ପଳେଇଥାନ୍ତି। ବାକି ବର୍ତ୍ତମାନ ଦେଖୁଛନ୍ତି ଅଗଣିତ ଶ୍ରୋତା ଆଣ୍ଡ ଅଗଣିତ ଭିୟର୍ସ ଆମ 91.9 ସାତଗୋପଙ୍କୁ, ଯେଉଁମାନେ ଭଲ ପାଇବା ଦେଇଛନ୍ତି, ସୀତାରାମ ସାର୍ଙ୍କୁ ଯିଏ ଭଲ ପାଇବା ଦେଇଛନ୍ତି, ନମିତା ମ୍ୟାଡ଼ାମ୍ଙ୍କୁ ଯିଏ ଭଲ ପାଇବା ଦେଇଛନ୍ତି, ସମସ୍ତେ ବର୍ତ୍ତମାନ ତୁମକୁ ଦେଖୁଛନ୍ତି। ତେବେ ଯେତେବେଳେ ଆସିଲ ଆମ ଅଫିସ ବିଷୟରେ ଟିକେ ଚର୍ଚ୍ଚା ଆମେ କରିବା ନିହାତି। କେମିତି କ'ଣ 91.9 ସାତକ ଏଫ୍ଏମ୍ ସହିତ ତୁମେ ଯୋଡ଼ି ହେଇଗଲ, କେମିତି କେମିତି ତୁମେ ମାଇଲେଜ୍ ପାଉଛ, ସେ ବିଷୟରେ ଟିକେ କହିବ କି ଏକ୍ସପିରିଏନ୍ସ? ଆକ୍ଚୁଆଲି ସାର୍ଥକ ପାଇଁ ମୁଁ ଆଗରୁ ଗାଇଥିଲି, ମୁଭିରେ ଗାଇଥିଲି, ବଟ୍ ଯାହା ବର୍ତ୍ତମାନ ସିଦ୍ଧାର୍ଥ ମ୍ୟୁଜିକ୍ ହେଇଯାଇଛି। ହଁ, ୟେସ୍। ସୋ ଆକ୍ଚୁଆଲି ଅଫିସ୍ ସହିତ ଏଠିକି ସାର୍ଥକ ମତଲବ ଏଫ୍ଏମ୍ ସହିତ ଗାଇବାର, ସୋ ଏଇ ରିସେଣ୍ଟ 2 ମାସ ଖଣ୍ଡେ ହେବ, ସୋ ମୁଁ ଆଟାଚ୍ ହେଲି। ଆଉ ଏତେ ଭଲ ଲାଗିଲା, ମୁଁ ଯେତିକି ଥର ଆସିଲିଣି, ମାନେ ଅଫିସ୍ର ସବୁ ମେମ୍ବର, ନମିତା ମ୍ୟାମ୍ ହୁଅନ୍ତୁ କି ସାର୍ ହୁଅନ୍ତୁ, ଅରୁଣ ସାର୍ ହୁଅନ୍ତୁ, ମାନେ ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ଏତେ ଭଲ ଲାଗୁଛନ୍ତି। ଆଉ ସିରିୟସ୍ଲି ମୋତେ ଆକ୍ଚୁଆଲି ବହୁତ ଭଲ ଲାଗୁଛି, ମୋତେ ଲାଗୁନି ଯେ ନୂଆ ନୂଆ ଏବେ ଆସୁଛି, ମୋତେ ବହୁତ ଫ୍ୟାମିଲି ଟାଇପ୍ର ଫିଲ୍ ହେଉଛି। ତେବେ ଆମ ଶୋ, ଆମ ସାର୍ଥକ ଏଫ୍ଏମ୍ କେମିତି ଲାଗୁଛି? ବହୁତ ବଢ଼ିଆ ଲାଗୁଛି, ମାନେ ସୁପର୍ବ, ଯଦି ଗୋଟେ ୱାର୍ଡ଼ରେ କହିବା ପାଇଁ ସୁପର୍ବ। ତେବେ ଅଗଣିତ ଶ୍ରୋତା ଏବଂ ଅଗଣିତ ଲିସ୍ନର ବର୍ତ୍ତମାନ ଦେଖୁଛନ୍ତି, କ'ଣ କହିବେ ଆପଣଙ୍କର ସେଇ ଫ୍ୟାନ୍ସମାନଙ୍କୁ, ଯେଉଁମାନେ ଆପଣଙ୍କୁ ଏତେ ଭଲ ପାଇବା ଦେଇଛନ୍ତି? ଯେଉଁମାନେ ଏତେ ସାରା ଭଲ ପାଇବା ମୋତେ ଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର ମୋର। ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ପ୍ଲିଜ୍ ପ୍ଲିଜ୍ ସାର୍ଥକ ଏଫ୍ଏମ୍ ସବୁବେଳେ ଶୁଣନ୍ତୁ, ଆମ ସମସ୍ତଙ୍କର ଅତି ପ୍ରିୟ। ଆମେ ଓଡ଼ିଆ, ଆମେ ଓଡ଼ିଆକୁ ହିଁ ଭଲ ପାଉ, ସୋ ସବୁବେଳେ ଶୁଣନ୍ତୁ, ଆଉ ଆମର ସବୁ ମେମ୍ବରମାନଙ୍କୁ ବହୁତ ଢେର ସାରା ଭଲ ପାଇବା ଦିଅନ୍ତୁ। ଖାଲି ସେତିକି ନୁହେଁ, ସବୁବେଳେ ତ ଶୁଣୁଛନ୍ତି ମୁଁ ଜାଣିଛି, କାହିଁକିନା ଶୁଣୁଛନ୍ତି ବୋଲି ତ ବର୍ତ୍ତମାନ ଆପଣମାନେ ମୋତେ ଦେଖୁଛନ୍ତି ନା। ଯେହେତୁ ଲୋପା ଆସିଛନ୍ତି, ଲୋପାଙ୍କ କଣ୍ଠରୁ ଯଦି ଆମେ ନ ଶୁଣିବା ଭଲ ଲାଗିବନି କିଛି। ଓକେ, ଡେଫିନେଟଲି। ତେବେ ଆମର ସିଦ୍ଧାର୍ଥ ମ୍ୟୁଜିକରେ ଲୋପାଙ୍କର ଗୋଟେ ବୋବାଲ ଗୀତଟା ଅଛି, ସେଇ ଗୀତରୁ ଟିକେ। ଓକେ। ଏମିତି ପବନଟା ମନ ହେଲା ମିଠା ମିଠା, ପ୍ରେମ ପାଇଁ ମିଳିଗଲା ନୂଆ ବାହାନା, ନଥିଲା ତତେ ଜଣା, ନଥିଲା ମୋତେ ଜଣା, ନଥିଲା ତତେ ଜଣା, ନଥିଲା ମୋତେ ଜଣା। ୱା ୱା ୱା, ବହୁତ ବଢ଼ିଆ। ତେବେ ଏଇ ଗୀତକୁ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଏବେ ହିଁ ଭିଜିଟ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ। ଥ୍ୟାଙ୍କ ୟୁ ଲୋପା, ଆସିଲେ ମୋ ସହିତ ଟିକେ ମସ୍ତି ମଜାକ କଲେ, ଆଣ୍ଡ ମୁଁ ପୁଣି ଥରେ ଦେଖା ହେବି ବୋଲି ଭାବୁଛି। ଆପଣମାନେ ସବୁବେଳେ ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ପେଜ୍କୁ ଫଲୋ କରନ୍ତୁ, ଆଣ୍ଡ ଆମ ଚ୍ୟାନେଲ ୟୁଟ୍ୟୁବ୍ ଚ୍ୟାନେଲ ସିଦ୍ଧାର୍ଥ ମ୍ୟୁଜିକ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗରେ ଗୋଟେ ଜିନିଷ ଅଛି, ବେଲ ଆଇକନ ନୋଟିଫିକେସନ ଅନ୍ କରନ୍ତୁ, ନହେଲେ ଅପଡେଟ୍ ପାଇବେନି। ଓକେ, ବହୁତ ସୁନ୍ଦର ସୁନ୍ଦର ଗୀତ ଆସୁଛି, ନିହାତି ବେଲ ଆଇକନକୁ ଅନ୍ କରିବେ। ଚାଲି ଟାଟା, ମୁଁ ପୁଣି ଆସିବି କେତେବେଳେ, କେଉଁ ମୋମେଣ୍ଟରେ କେହି ଜାଣିନାହାନ୍ତି। ଥ୍ୟାଙ୍କ ୟୁ।